ରାସ୍ତାରେ ଏମିତି ଖୋଲା ଖୋଲି ଶୁଆ ବିକ୍ରି ହବା ଆଉ ତାର ପ୍ରାଇସ୍ ପୁଣି 1500 ଟଙ୍କା ଶୁଣିକି ମୋ ମୁଣ୍ଡ ପୁରା ବୁଲେଇ ଦେଲା। ନବରାତ୍ରିର ଦ୍ୱିତୀୟ ଦିନରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସାଙ୍ଗମାନେ, ଆଜିକାର ଡେରେ ତ ରେଡ୍ କଲର ପିନ୍ଧିବାର ଥିଲା, ସେଥିପାଇଁ ମୁଁ ରେଡ୍ କଲରର ଡ୍ରେସଟିଏ ପିନ୍ଧି ରେଡି ହେଇଗଲି ମନ୍ଦିର ଯିବା ପାଇଁ। ମୁଁ ସିନା ରେଡ୍ କଲର ପିନ୍ଧିବି, ହେଲେ ମୋ କଥା ଅନ୍ୟ କିଏ କ'ଣ ଶୁଣିବ? ସାର୍ ଗୋଟେ ଅଫ୍ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଦେଇକି ଚାଲି। ଆଉ ଯେମିତି ଦେଖିଲେ ମୁଁ ମୋବାଇଲଟା ବାହାର କରିଛି ଫଟୋ ଉଠେଇବା ପାଇଁ, ସେ ପୁରା ଛିଡ଼ା ହେଇଯାଇକି ନିଜର ପୋଜ୍ ଦେଇ ଦଉଛନ୍ତି, ସତେ କି ଆଉ ପୁରା ହିରୋ। ଆମ ବାବୁଙ୍କର ଫଟୋ ଉଠା ଦେଖିକି ମମି ଆମର କେମିତି ହସି ଦଉଛନ୍ତି ଦେଖନ୍ତୁ। ମୁଁ ଯେବେ ବି କୋଉ ମନ୍ଦିରକୁ ଯାଏ, ମତେ ମନ୍ଦିରରୁ ବାହାରିକି ଆସିବା ପାଇଁ ଜମା ଇଚ୍ଛା ହୁଏନି। ସତିକି ଆଉ ସେଇଠି ହିଁ ସବୁ ଶାନ୍ତି ଅଛି। ଆପଣମାନଙ୍କୁ ବି ଏମିତି ଲାଗୁଥିବ ନିହାତି। ଆଜି ମାଙ୍କର ସ୍କନ୍ଦ ମାତା ରୂପ ହେଇଥିଲା ଆଉ ମା ଏତେ ସୁନ୍ଦର ଦେଖାଉଥିଲେ, ମୁଁ ଆଉ କଣ କହିବି। ଆପଣମାନେ ଯୋଉମାନେ କଟକର, ସେମାନେ ଗେସ୍ କରି କୁହନ୍ତୁ ତ ଏଇ ଜାଗା କୋଉଠିକାର। ସୋ ଆମେ ପୂଜା ସାରିକି ରିଟର୍ନ କଲୁ ମାଙ୍କ ପାଖରୁ। ଆଉ କଟକରେ ଆପଣ ଦୁର୍ଗା ପୂଜା ସମୟରେ ରୋଡ କ୍ରସ୍ କରିବାଟା ଭାରି କଷ୍ଟକର। ରିଟର୍ନ କରୁ କରୁକା ମୁଁ ଗୋଟେ ଏମିତି ଜିନିଷ ଦେଖିଲି, ମୁଁ 2 ମିନିଟ୍ ରହିକି ପଚାରିଲି ତାଙ୍କୁ। ଏଇଟା କଣ ସତରେ ଶୁଆଟା? ଶୁଆର ପ୍ରାଇସ୍ ଏଇଟା କେତେ ଟଙ୍କା? 1500। ଏବେ ଆପଣମାନେ କୁହନ୍ତୁ, ଏମିତି ମେନ୍ ରୋଡ ଉପରେ ଛିଡ଼ା ହେଇକି ଶୁଆ ବିକ୍ରି କରିବାଟା କ'ଣ ଲିଗାଲ? ମୁଁ ତ ଫାଷ୍ଟ ଆଶ୍ଚର୍ଯ୍ୟ ହେଇଗଲି ଯେ ଶୁଆଟା ଉଡୁନି କାହିଁକି। ଦେଖିଲା ବେଳକୁ ତା ଗୋଡଟାକୁ ବି ବାନ୍ଧି ଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏତେ ସତର୍କ ହେଲା ପରେ ବି ଏଇ ସବୁ ଅବସ୍ଥା କଟକ ଟାଉନରେ ଦେଖିକି ଭାରି ଦୁଃଖ ଲାଗିଲା। ହଉ ଛାଡ଼ନ୍ତୁ, କାରଣ ଏଠି ଏମାନଙ୍କୁ କିଛି କହିବା ମାନେ ହେଉଛି ହାଟ ମଝିରେ ବ୍ରହ୍ମଜ୍ଞାନ। ଏଇ ସବୁ ଭାବି ଭାବି ଆସିଲା ବେଳେ ଦେଖିଲି, ଯାହା ହଉ କଟକରେ ସଜାସଜି ଷ୍ଟାର୍ଟ ହେଇଗଲାଣି ଦୁର୍ଗା ପୂଜା ପାଇଁ। ଆଉ ଦୁର୍ଗା ପୂଜା ସମୟରେ କଟକ ଯେମିତି ସତେକି ଆଉ ଗୋଟେ ନୂଆ ବୋହୂ ଭଳି ଦେଖାଯାଏ। ଆଗକୁ ତ ଦୁର୍ଗା ପୂଜା ପୁରା ଦେଖିବାର ବାକି ଅଛି। ଆଗକୁ ଆଗକୁ ଆମେ ଭିଡିଓରେ ବହୁତ ସାରା ଜିନିଷ ଦେଖିବା। ଆଜି ପାଇଁ ଏତିକି, ରହିଲି, ନମସ୍କାର। ଭିଡିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ପକ୍କା କରିକି ଯିବେ। ଇନଷ୍ଟାରୁ ଦେଖୁଥିଲେ ଆଇଡିକୁ ଫଲୋ କରିବେ। ରହିଲି, ବାଏ ବାଏ।